ଏ ଚୁଙ୍ଗୁଡ଼ି ଚାଷକୁ ଯେଉଁ ଏଠି କରାଯାଉଛି ତାକୁ ଦେଖି ମୁଁ ଉତ୍ସାହିତ ହୋଇ ଏ ଯାକୁ ଆସିଛି। ଏଇ ବର୍ଷ ନୂତନ ଭାବେ କାମ କାର୍ଯ୍ୟ କରୁଛି ଆଉ ମୁଁ 1.5 ଏକର ଜମି ନେଇଛି ଏଠି। ମୁଁ ତ ନୂଆ ଭାବେ କରିଛି, ଏପର୍ଯ୍ୟନ୍ତ ମୋର ବର୍ତ୍ତମାନ ବି ମାଛ କଣ୍ଟା ଚାଲିଛି। ତଥାପି ମୁଁ ଦେଖୁଛି ଏଠିକା ପରିବେଶ ସେତେ ଭଲ ଯଦିଓ ଚୁଙ୍ଗୁଡ଼ି ଚାଷ ପାଇଁ ଅଛି, କିନ୍ତୁ ସରକାର ପ୍ରୋତ୍ସାହନ କିଛି ନାହିଁ, ଇଲେକ୍ଟ୍ରିସିଆନ୍ ନାହିଁ, ତାପରେ ଚାଷୀମାନଙ୍କୁ ଯେଉଁ ସୁବିଧା ଦେବା କଥା ବ୍ଲକ୍ ଲେବୁଲ୍ରେ ତା ମଧ୍ୟ ଏଇଠି ଉପଲବ୍ଧ ହୋଇପାରୁନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ତେଣୁ ମୁଁ ପ୍ରାୟ ବ୍ଲକ୍ ମତ୍ସ୍ୟ ଅଧିକାରୀଙ୍କ ମତାମତ କରି ରଖିଛି, ତାଙ୍କ ସଙ୍ଗେ ଯୋଗାଯୋଗ ରଖିଛି ମଧ୍ୟ ଆଗାମୀ ଦିନରେ କେମିତି ଏ ଚୁଙ୍ଗୁଡ଼ି ଚାଷ ଇମ୍ପ୍ରୁଭ୍ କରିବ, ଚାଷୀମାନେ ବେନିଫିଟ୍ ହେବେ, ଯାହାଦ୍ୱାରା କି ଇଏ ଗୋଟେ ଓଡ଼ିଶାରେ ଏମିତି ଗୋଟେ ଅଞ୍ଚଳ ଚୁଙ୍ଗୁଡ଼ି ପାଇଁ ଲୋକମାନଙ୍କର ଆଗ୍ରହ ବଢ଼ିଛି ଏବଂ ଏଇଟା ମଧ୍ୟ ଆନ୍ତର୍ଜାତିକ ସ୍ତରରେ ବହୁତ ସରକାର ଆସିବ, ମୁଦ୍ରା ବିଦେଶ ମୁଦ୍ରା ଆସି ଆଧାରରେ ଇନଭେଷ୍ଟମେଣ୍ଟ ହେଇପାରି ହେଇପାରୁଛି। ସରକାରଙ୍କ ଭିତରେ ବେନିଫିଟ୍ ହେବେ, ଚାଷୀ ବେନିଫିଟ୍। ପ୍ରଥମ କଥା ହେଲା ଚାଷୀ ବେନିଫିଟ୍ ହେଲେ ସମସ୍ତେ ଉପକୃତ ହେବେ, ଏଇଟାକୁ ପ୍ରଥମେ ସରକାରଙ୍କ ତରଫରୁ ବର୍ତ୍ତମାନ ଦିଆଯାଉ, ଗୁରୁତ୍ୱ ଦିଆଯାଉ। ଏ ମାଛ ଆମର 75 ଦିନର ମାଛ ଇଏ। ଆଜିକି 5-6 ବର୍ଷ ହେଲା ମୋର ଚାଷ କରିବା। ଫାଷ୍ଟ ବର୍ଷ ମୁଁ ହାରିଗଲି, 6-7 ଲକ୍ଷ ଟଙ୍କା ହାରିଗଲି। ତାପରେ ସେଇଠୁ ଚାଲିଛି, ଲାଭ ବି ଚାଲିଛି, ସରକାରଙ୍କର ଅନୁଦାନ ବି କିଛି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆଉ ଆମେ କର୍ଜ ଦାମ କରିକି ଯାହା ଯେମିତି କରିକି ସବୁ ପୋଖରୀ ପୋଖରୀ ସବୁ ଖୋଳାଖୋଳି କରିଛୁ। ଏବେ ଆମର ବ୍ଲକରୁ ଏସଓ ସାର ଆସିବା ଭିତରେ, ବର୍ତ୍ତମାନ ବି ତାଙ୍କୁ କହିବା ଭିତରେ ସେ ଇଲେକ୍ଟ୍ରି ଖୁଣ୍ଟି କ'ଣ ଏବେ ପୋତା ଚାଲିଛି, ଲୋନ୍ ବି ଆମକୁ ମିଳିନି। ଯଦି ସରକାରଙ୍କର ଅନୁଦାନ ମିଳିଥାନ୍ତା ତାହେଲେ ଆମେ ଆଉ ବହୁତ କିଛି ଏପ୍ରୁଭ୍ କରିଥାନ୍ତୁ। ଏ ଯେ ମାଛ ଚାଷ ପ୍ରାୟ ଆମେ 1.5 ବର୍ଷ ହେଲା ଆରମ୍ଭ କଲାଣୁ, ଆଉ ଏଥିରେ ଏହା ଏକ ଲାଭଜନକ ଫସଲ ହୋଇଥିଲେ ମଧ୍ୟ, କିନ୍ତୁ ଏ ବର୍ଷର ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟର ମାଛର ଭ୍ୟାଲୁ ବହୁତ କମ୍ ହୋଇଥିବାରୁ ଆମେ ବହୁତ ସଫର ରହୁଛୁ ସେଥିପାଇଁ। ଆଉ ଚାଷୀମାନଙ୍କ ତରଫରୁ ବହୁତ ଆନ୍ଦୋଳନ ମଧ୍ୟ କରାଯାଇଛି, ଆମେ ସେଥିପାଇଁ ବହୁତ ଦୁଃଖିତ। ଅନେକ ପରିଶ୍ରମ କରି ମଧ୍ୟ, ଅନେକ ପଇସା ବ୍ୟୟ କରି ମଧ୍ୟ ଆଜି ଆମେ ଅନେକ କ୍ଷତି ସହୁଛୁ। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟର ଯେଉଁ ପର୍ଚେଜର୍ମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏହା ଉପରେ ଟିକିଏ ବିଶ୍ଳେଷଣ କରନ୍ତୁ। ଆଉ ଗରିବ ନିରୀହ ଚାଷୀମାନଙ୍କର ଯେଉଁ ଦୁଃଖ ଅସୁବିଧା ଅଛି, ସମସ୍ୟା ଅଛି, ସେ ପାଇଁ ପ୍ରତିକାର କଲେ ଆମେ ନିଶ୍ଚିତ ଖୁସି ହେବୁ। ଆମେ ଏଇ ମାଛ ଧରା ବୃତ୍ତି ପିଲାଦିନୁ କରିଆସୁଛୁ। ଏ ମାଛ ଧରା ବୃତ୍ତି ଆମକୁ ପିଲାଦିନୁ ବହୁତ କଷ୍ଟଦାୟକ, ମାଛ କମିବାରୁ କଷ୍ଟଦାୟକ ହେଉଛି। ଆମେ ତେଣୁକରି ଇଏ ବାହାର ପୋଖରୀମାନଙ୍କୁ ଆମେ ଆସି ମାରୁଛୁ।